ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ସାହି ଜଳମଗ୍ନ। ମଧ୍ୟରାତ୍ରରେ ଜିଲ୍ଲାରେ ବର୍ଷା ଯୋଗୁଁ ଜିଲ୍ଲା ସଦର ମହକୁମାର ଟେକଗୁଡ଼ା ସାହି ଶ୍ରୀଲଙ୍କା କଲୋନୀ ସାହିରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବା ସହ ଘରଗୁଡ଼ିକରେ ମଧ୍ୟ ପାଣି ଭର୍ତ୍ତି ହୋଇଛି, ଯାହାଫଳରେ ସେହି ଲୋକମାନଙ୍କ ଘରେ ଥିବା ଖାଦ୍ୟ ସହ ଅନେକ ନିତ୍ୟ ବ୍ୟବହାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଯଦି ଜିଲ୍ଲାରେ ଏପରି ବର୍ଷା ହୁଏ ତେବେ ଜାରି ରୁହେ ତାହେଲେ ଜିଲ୍ଲାର ସମସ୍ତ ମୁଖ୍ୟ ତଳୁଆ ପୋଲ ବୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ହେବାଟା ହେଉଛି ଆଜ୍ଞା।